ଏଠି ଶାନ୍ତ ଶିଷ୍ଟ ଭାରି ଗାଁର ସମସ୍ତେ ସମ୍ପର୍କରେ ବହୁତ ଭଲ ଆମ ସମସ୍ତ ସାହେବରେ ମେଳା ବି ଭାରି ଆମେ ଆଉ କ'ଣ କହିବୁ ଆଜ୍ଞା କିଛି କହିପାରୁନୁ ଆଉ କ'ଣ କହିବୁ ସେ ଯେମିତି ଆମ ହୃଦୟରେ ଚିରଜୀବୀ ହେଇକି ରହୁ ପ୍ରଭୁ ଏ ଘର ଏ ଅଗଣା ଏ ଆତ୍ମୀୟ ଏଇ ପରିଜନ ଶହୀଦ ସରୋଜଙ୍କ ପରିବାରରେ ସମସ୍ତେ ସ୍ତବ୍ଧ ସମସ୍ତେ ଅବାକ ପଥର ପାଲଟି ଯାଇଛନ୍ତି ଶ୍ରୀଲୋପାମୁଦ୍ରା ସାନ ପୁଅକୁ ହରାଇ ବୁକୁ ଫଟାଇ ବାହୁନି କାନ୍ଦୁଛନ୍ତି ବାପା ମା ସିକିମ୍ର ସେ ଜଳରାକ୍ଷସ ବୀରକୁ ଛଡ଼ାଇ ନେଇଛି ହଁ ଶହୀଦ ସରୋଜଙ୍କ ଡାକନା ଥିଲା ବୀର ଆଉ ସେହି ବୀରଙ୍କୁ ଏବେ ଝୁରୁଛି ଏଇ ବୀର ମାଟି ଭୁବନର କେନ୍ଦୁଢିପ ଗାଁ କାଲି 7:30 ରହିଛି ସେଠି ଫ୍ଲାଇଟ୍ ରେସ୍ପେକ୍ଟ ରହିଛି ତେଣୁ ଯାହା ଜଣାପଡ଼ୁଛି ସେ କାଲି ହିଁ ଆସିବେ କାଲି ଆଜି ତାଙ୍କର ପୋଷ୍ଟମର୍ଟମ୍ ହେବ କାଲି ଆସିବେ ଏ ଘଟଣା ପିଲା ଥିଲେ ଭଲ ପିଲା ଥିଲା ଗାଁରେ ସେ ତ ହେଉଛି ଗୋଟିଏ ପୁଅ ସେ ଜାଣିବ ଏ ଗାଁରେ ଜାଣିବ ସେ ଗୋଟେ ସେ ଯେମିତି ହେଉଛି ତାକୁ କେହି ମୋ ବାଟରୁ କଥା ଆସୁ ଗାଁ ଦାଣ୍ଡ ସ୍କୁଲ ପଡ଼ିଆରୁ ନେଇ ଖେଳ ପଡ଼ିଆ ସବୁଠି ଅପୂର୍ବ ନିର୍ଜନତା ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ଆଖିରେ ଲୁହ ସରୋଜଙ୍କ ଶହୀଦ ହେବା ଖବର ଗାଁରେ ପହଞ୍ଚିବା ପରେ ପୁରା ଗାଁ ଶୋକାଭିଭୂତ ଶନିବାର ଶହୀଦ ସରୋଜଙ୍କ ପାର୍ଥିବ ଶରୀର ଜନ୍ମମାଟିରେ ପହଞ୍ଚିବ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସମ୍ପନ୍ନ ହେବ ଶେଷକୃତ୍ୟ ପ୍ରିୟ ପୁତ୍ରକୁ ଶେଷ ସମ୍ମାନ ଜଣାଇବାକୁ ଗାଁ ଲୋକେ ବି କରୁଛନ୍ତି ପ୍ରସ୍ତୁତି କାଲି ଦିନ 1:45 ବିଜୁ ପଟ୍ଟନାୟକ ଏୟାରପୋର୍ଟରେ ପହଞ୍ଚିବେ ବୋଲି ଆମକୁ ଯେଉଁ ଟିକେଟ୍ ସେ ଏବେ ଦେଇଛନ୍ତି ସେ ଟିକେଟ୍ରେ ହିଁ ଆମେ ତା ପାଇଁ ବର୍ତ୍ତମାନ କାଲି ଆମ ଗ୍ରାମ କମିଟିର ମିଟିଂ ବସିଥିଲା ଆମର ଗ୍ରାମ ସବୁ ସୁନ୍ଦର କରାଯାଉ ସଫା କରାଯାଉଛି ତାକୁ ବୀର ବେଶରେ ସଜାଇ ତାକୁ ନେଇ ମଶାଣୀ ନିକଟରେ କେମିତି ପଦାର୍ପଣ କରାଇବୁ ତା ପାଇଁ ସବୁ ଆୟୋଜନ ଚାଲିଛି ଏହି ସ୍କୁଲରୁ ପାଠ ପଢ଼ି ଯବାନ ହୋଇଥିଲେ ସରୋଜ ଦାସ ଆଉ ସେହି ସ୍କୁଲ ବୀରପୁତ୍ରଙ୍କୁ ଦେଇଛି ଶ୍ରଦ୍ଧାଞ୍ଜଳି ଶହୀଦଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଛନ୍ତି ସ୍କୁଲର ଶିକ୍ଷକ ଓ ଛାତ୍ରଛାତ୍ରୀ ସରୋଜଙ୍କ ପିଲାବେଳ କଥା ମନେ ପକାଉଛନ୍ତି ତାଙ୍କୁ ପଢ଼ାଇଥିବା ଶିକ୍ଷକ ସେ ଏହି ସ୍କୁଲରେ 3 ବର୍ଷ କାଳ ପଢ଼ିକି ଯାଇଛନ୍ତି ମୁଁ ବି ତାଙ୍କୁ ପଢ଼ାଇଛି ସେ ସମୟରେ ଆମର କୋଭିଡ଼ର କ୍ୟାମ୍ପ ହୋଇଥିଲା ସେ ଯେତେବେଳେ ବି ଛୁଟିରେ ଆସିଥିଲା ତେଣୁ ସମସ୍ତ ଯେଉଁ କୋଭିଡ଼ ରୋଗୀ ସବୁ ଥିଲେ ତାଙ୍କୁ ସବୁ ସାହାଯ୍ୟ ସହଯୋଗ କରି କିଭଳି ଭାବରେ ଆମ ସ୍କୁଲର ଆମ ଏରିଆର ନାଁ ରହିବ ସେ ବି ବହୁତ ସାହାଯ୍ୟ କରିଥିଲେ ଗାଁ ପାଇଁ ଏ ମାଟି ପାଇଁ ତା ପରିବାର ପାଇଁ ଏ ସୋସାଇଟି ପାଇଁ ଗୋଟେ ଅପୂରଣୀୟ କ୍ଷତି ହେଇ ରହିଗଲା ଆଜି ମୁଁ ଯାଇଥିଲି ତାଙ୍କ ଘରକୁ ଯାଇଥିଲି ସେଇଠି ଦେଖିଲି ତା ବୁଢ଼ା ବାପାଙ୍କ ଅବସ୍ଥା ବହୁତ ଖରାପ ସେ ନିଜେ ଜଣେ ହାର୍ଟ ପେସେଣ୍ଟ ତା ମାଆ ତ କାନ୍ଦି କାନ୍ଦି ତାଙ୍କ ନିହାତି ହେଇଗଲେଣି ତାଙ୍କର ବିଧବା ସ୍ତ୍ରୀ ତାଙ୍କୁ ସମ୍ଭାଳିବ ବା କିଏ ବୁଧବାର ସକାଳେ ସିକିମ୍ରେ ବନ୍ୟା ପୀଡ଼ିତଙ୍କୁ ଉଦ୍ଧାର କାର୍ଯ୍ୟରେ ସେନାର ଯବାନମାନେ ନିୟୋଜିତ ଥିବାବେଳେ ହଠାତ୍ ମାଡ଼ି ଆସିଥିଲା ବନ୍ୟା ପାଣି ସେନାର 2 ଗାଡ଼ି ସହ ଭାସି ଯାଇଥିଲେ 23 ଯବାନ ସେମାନଙ୍କ ମଧ୍ୟରେ ଥିଲେ ଢେଙ୍କାନାଳ କେନ୍ଦୁଢିପର ଯବାନ ସରୋଜ ଦାସ ସେପଟେ ସିକିମ୍ରେ ଫସି ରହିଛନ୍ତି ଚୌଦ୍ୱାର ଦେବୀନଗର ଅଞ୍ଚଳର ଦିୱାନ କୁମାର ସୁବୁଦ୍ଧି ରାୟ ଓ ତାଙ୍କ ସ୍ତ୍ରୀ ସୀମାଙ୍କ ସମେତ 8 ଓଡ଼ିଆ ଦାର୍ଜିଲିଂ ବୁଲିବାକୁ ଯାଇଥିଲେ ଏବେ ସେମାନେ ସିକିମ୍ ରାଜଧାନୀ ଗ୍ୟାଙ୍ଗଟକ୍ରେ ଥିବା ଜଣାପଡ଼ିଛି ସେହିପରି ବନ୍ୟା ଯୋଗୁଁ ସିକିମ୍ରେ ଫସିଛନ୍ତି ବାଲେଶ୍ୱର ଜିଲ୍ଲା ନୀଳଗିରି ଏନ୍ଏସ୍ସି 13 ୱାର୍ଡ଼ ଗୋପୀନାଥପୁର ଗାଁର ସତ୍ୟସୁନ୍ଦର ବାରିକଙ୍କ ସହ ବିଭିନ୍ନ ରାଜ୍ୟର 7 ଯୁବକ ସତ୍ୟସୁନ୍ଦର ସୁରକ୍ଷିତ ଭାବେ ଫେରିବେ ଏଥିପାଇଁ ଗାଁ ହନୁମାନ ମନ୍ଦିରରେ ଦୀପ ଜାଳି ପୂଜାର୍ଚ୍ଚନା କରିବା ସହ ପ୍ରାର୍ଥନା କରୁଛନ୍ତି ପରିଜନ ଚୌଦ୍ୱାରୁ ଅଜିତ ସ୍ୱାଇଁ ନୀଳଗିରିରୁ ପ୍ରିୟନାଥ ବେହେରା ଢେଙ୍କାନାଳ କାମାକ୍ଷାନଗରରୁ କ୍ୟାମେରା ପର୍ସନ ସତ୍ୟଜିତ ସାହୁଙ୍କ ସହ ବିପ୍ଳବ ରାଉଳ ଓ ଲକ୍ଷ୍ମୀଧର ନାୟକଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ